ବଲିଉଡ୍ରେ କୌଣସି ଫିଲ୍ମର ରିଲିଜ୍ ପୂର୍ବରୁ ଫିଲ୍ମ ବିଷୟରେ ଚର୍ଚ୍ଚା କମ୍, କିନ୍ତୁ ଆକ୍ଟର୍ସମାନଙ୍କର ଆଫେୟାର ବିଷୟରେ ଚର୍ଚ୍ଚା ବହୁତ ଅଧିକ ଥାଏ। ସେମିତି ଏବେ ଚର୍ଚ୍ଚାରେ ଅଛନ୍ତି ରଶ୍ମିକା ମନ୍ଦନା। ଖୁବ୍ ଶୀଘ୍ର ତାଙ୍କ ଫିଲ୍ମ ଆନିମଲ୍ ରିଲିଜ୍ ହେବାକୁ ଯାଉଛି, ଆଉ ଫିଲ୍ମର ରିଲିଜ୍ ସହିତ ତାଙ୍କ ଲଭ୍ ଷ୍ଟୋରିର ଚର୍ଚ୍ଚା ବି ଜୋର ଚାଲିଛି। ଏବେ ଫିଲ୍ମର ପୁରା ଟିମ୍ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନିକଟରେ ଆନିମଲ୍ର ଡାଇରେକ୍ଟର ସନ୍ଦୀପ ରେଡ୍ଡି, ରଶ୍ମିକା ମନ୍ଦନା ଏବଂ ରଣବୀର କପୁର ପ୍ରମୋସନ ପାଇଁ ନନ୍ଦମୁରୀ ବାଳକୃଷ୍ଣଙ୍କ ଶୋ ଅନ୍‌ଷ୍ଟପେବଲ୍ ୱିଥ୍ ଏନ୍‌ବିକେ 2ରେ ପହଞ୍ଚିଥିଲେ। ସେଠାରେ ରଣବୀର ମଜା ମଜାରେ ରଶ୍ମିକା ଏବଂ ବିଜୟଙ୍କ ରିଲେସନଶିପ୍ର ପର୍ଦ୍ଦାଫାସ୍ କରିଦେଇଥିଲେ। ଶୋରେ ସନ୍ଦୀପ ରେଡ୍ଡିଙ୍କୁ ତାଙ୍କର ପ୍ରଥମ ଫିଲ୍ମ ଅର୍ଜୁନ ରେଡ୍ଡି ଏବଂ ଆନିମଲ୍ର ପୋଷ୍ଟରକୁ ଏକା ସହିତ ଦେଖାଯାଇଥିଲା। ସେହି ସମୟରେ ରଶ୍ମିକାଙ୍କୁ ପଚରାଯାଇଥିଲା ବିଜୟ ଏବଂ ରଣବୀରଙ୍କ ମଧ୍ୟରୁ ତାଙ୍କ ଫେଭରେଟ୍ ଆକ୍ଟର କିଏ। ସେଥିରେ ରଶ୍ମିକା ଡିପ୍ଲୋମେଟିକ୍ ଉତ୍ତର ଦେଇ କହିଲେ, ଅର୍ଜୁନ ରେଡ୍ଡି ସହିତ ମୋର କନେକ୍ସନ୍ ରହିଛି, ଆଉ ଆନିମଲ୍ ହେଉଛି ମୋର ଫିଲ୍ମ, ସେଥିପାଇଁ ଉଭୟ ମୋର ପସନ୍ଦ। ଏହାପରେ ତାଙ୍କର ଅର୍ଜୁନ ରେଡ୍ଡି ସହିତ କ'ଣ କନେକ୍ସନ୍ ରହିଛି ବୋଲି ପଚରାଯାଇଥିଲା। ସେଥିରେ ସେ ଟିକେ ଥଙ୍ଗେଇକି କହିଥିଲେ, ଯେତେବେଳେ ସେ ହାଇଦ୍ରାବାଦ ଯାଇଥିଲେ ପ୍ରଥମେ ଅର୍ଜୁନ ରେଡ୍ଡି ଦେଖିଥିଲେ, ବାସ୍ ଏଇଠି ରଣବୀର ତାଙ୍କ ପୋଲ୍ ଖୋଲିଦେଇଥିଲେ। ସେ କହିଥିଲେ ସନ୍ଦୀପ ରଶ୍ମିକାଙ୍କ ସହିତ ଅର୍ଜୁନ ରେଡ୍ଡିର ସକ୍ସେସ୍ ପାର୍ଟିରେ ଦେଖା ହୋଇଥିଲେ, ଆଉ ଏହି ପାର୍ଟି ରଶ୍ମିକାଙ୍କ ଘର ଛାତ ଉପରେ ହିଁ ହେଇଥିଲା। ଏହା ଶୁଣି ରଶ୍ମିକା ଲାଜେଇ ଯାଇଥିଲେ। ସେହି ମଞ୍ଚରେ ରଶ୍ମିକାଙ୍କୁ ବିଜୟଙ୍କୁ କଲ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଉଭୟଙ୍କ କଥାରୁ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ସ୍ପଷ୍ଟ ଜଣାପଡ଼ୁଥିଲା। ତେବେ December 1ରେ ଆନିମଲ୍ ବକ୍ସ ଅଫିସରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ରଶ୍ମିକାଙ୍କ ସହିତ ଅଛନ୍ତି ରଣବୀର କପୁର, ବବି ଦେଓଲ, ପରିଣୀତି ଚୋପ୍ରା, ଅନିଲ କପୁର ଏବଂ ଶରତ ସକ୍ସେନା। ପ୍ରଥମ ଥର ପାଇଁ ରଣବୀର ଏବଂ ରଶ୍ମିକାଙ୍କ କେମିଷ୍ଟ୍ରି ଦେଖିବାକୁ ଫ୍ୟାନ୍ସମାନେ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।